ଚାଲିଛି ବେଆଇନ ପଥର କ୍ରସର। କ୍ରସର ମାଲିକ ଓ ସୋର ତହସିଲଦାର ମଧୁଚନ୍ଦ୍ରିକାରେ ଗଢ଼ି ଉଠିଛି କ୍ରସର, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ କ୍ଷୋଭ ପ୍ରକାଶ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ମହୁମୁହାଣ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ନିକଟରେ ନିର୍ମାଣ ଚାଲିଛି ଏକ ବେଆଇନ ପଥର କ୍ରସର, ଯାହାକୁ ନେଇ ଗୋବିନ୍ଦପୁର ଗ୍ରାମବାସୀ 2015 ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କ୍ରସର ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, କିନ୍ତୁ ବର୍ତ୍ତମାନ ସବୁ ଆଇନକାନୁନକୁ ଦିଆଯାଇଛି ଜଳାଞ୍ଜଳି। ଏ ବାବଦରେ ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେପଟେ ଗୋବିନ୍ଦପୁର ଗ୍ରାମ ନିକଟରେ ବାଗୁଡ଼ି ପାହାଡ଼ରେ ଦିନରାତି ବେଆଇନ ଭାବେ ବିସ୍ଫୋରଣ କରିବା ଦ୍ୱାରା ଗ୍ରାମବାସୀ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତହସିଲଦାର ତ ସବୁବେଳେ ଯେତେବେଳେ ଆସିବାବେଳକୁ ଆମ କାମ ବନ୍ଦ ହେଉଛି, ତହସିଲଦାର ସେଠି ନିଜେ ଯାଇଥିଲେ, ସେଠି ବି ଆମେ ତାଙ୍କୁ ପଚାରିଲା ସେ କିଛି ତାଙ୍କ କାମ ବନ୍ଦ କରାଯାଇଛି, କିନ୍ତୁ ସିଏ ୟା ଭିତରେ ଆମର ସରକାରୀ ଦଳକୁ ହାତରେ ରଖି ତହସିଲଦାରକୁ କିଛି ପଇସା ପତ୍ର ଦେଇ ଜୋର ଜବରଦସ୍ତ କାମ କରୁଛି, କିନ୍ତୁ ତହସିଲଦାର ଉପରେ କହୁଛନ୍ତି ତାଙ୍କୁ କାମ ବନ୍ଦ କରାଯାଉଛି, କିନ୍ତୁ ତହସିଲଦାର ତରଫରୁ ତାଙ୍କୁ କୌଣସି ତାଗିଦ କରାଯାଏ ନାହିଁ। ଆମେ ଆସି ଯେତେବେଳେ ତହସିଲଦାରକୁ ବାରମ୍ବାର ଆପ୍ରୋଚ୍ କଲୁ, ତହସିଲଦାର ଆଜି ଆମକୁ କହିଲେ ଯେ ମୁଁ ତହସିଲ ଆରଆଇକି ପଠେଇଛି, ସେ ଇନକ୍ୱାରି କରିକି ତାର ରିପୋର୍ଟଟା ଦେଲା ପରେ ମୁଁ ତୁମକୁ ଦେବି। ଏହା ନିଷ୍ପତ୍ତି ନେଇଛି ଯେ ଯଦି ତହସିଲଦାର ଏହାର କିଛି ସମାଧାନ ନ କରନ୍ତି, ଆମେ ତହସିଲଦାର ଆସି ଗ୍ରାମବାସୀ ସମସ୍ତେ ଧାରଣା ଦେବୁ, ଇଣ୍ଟରସେପ୍ଟ ପ୍ରେସର ବସିବା ପାଇଁ ଦେବୁନି। ଜଣେ ବେଆଇନ ଭାବରେ ପ୍ରେସର କରୁଛି, ଯାହାଫଳରେ ଗାଁ ଲୋକ ଆମେ ଅବରୋଧ କରିବାରୁ ମାଡ଼ ମାରିବା କଥା କହୁଛି, ତ ଗୁଣ୍ଡା ବି ଲଗେଇଲାଣି ସେ ମାରିବା ପାଇଁ, କିନ୍ତୁ ଆମେ କିଛି ତାର ପ୍ରତିକାର ନେଇପାରୁନୁ। ଆଟେ ଆଟେ ମାଗିଲା ବେଳକୁ ଆଟେ ଆଟେ ଦେଉନାହାନ୍ତି। ହାଇକୋର୍ଟର ଗୋଟେ ଅପିଲ୍ କରିଥିଲେ, ଆମେ ହାଇକୋର୍ଟର ଷ୍ଟେ ଅର୍ଡ଼ର ପାଇଥିଲୁ, ସେ ଅର୍ଡ଼ର ମୂଳେ ସେ ବି କିଛି ମାନୁନାହିଁ। ତହସିଲଦାର ତାର କ'ଣ କରୁଛି ଆମେ ତ କିଛି ଏ ବିଷୟରେ ଜାଣିପାରୁନାହୁଁ, ଆମେ କେମିତି ଜାଣିବା ତାଙ୍କ, କିନ୍ତୁ କ୍ରସର ଅହର କାମ ଚାଲୁଛି। ତହସିଲଦାର କ'ଣ କହୁଛନ୍ତି? ତହସିଲଦାର କହୁଛନ୍ତି ମୁଁ ବନ୍ଦ କରିବା ପାଇଁ ତ ଆର୍ ଆଇକି କହିଛି, କିନ୍ତୁ ସେ ମାନୁନି, ମାନୁନାହିଁ କଥା, କିନ୍ତୁ ସେ ଆଜି ବି କାମ କରୁଛି। ଆପଣ କାହିଁକି ବନ୍ଦ କରିବା ପାଇଁ ସେ କ୍ରସର ଚାହୁଁଛନ୍ତି? ଆମ ଗାଁର ନିକଟତର ତାମାନେ ଗାଁରୁ 500 ମିଟର ଭିତରେ ତାର ନିୟମ କ୍ରାଇଟେରିଆ ରହୁଛି, ଯେହେତୁ ସେ 500 ମିଟର ନେ 180 ମିଟର ଭିତରେ ସେ କ୍ରସର ପକାଉଛି। ଆଉ ଯେ ମାଲିକ ସାଙ୍ଗରେ କଥାବାର୍ତ୍ତା ହେଲା, ସେ ମାଲିକ କହୁଛି ମୁଁ ଜଣେ ଇନଚାର୍ଜର, ମୁଁ ମାଲିକ ନୁହଁ। ଏ ବିଷୟରେ କହିବା ଫଳରେ ସେମାନେ ହେଉଛି ଆମକୁ ମାରଧର ପାଇଁ ବାହାରିଲେଣି ଆଉ ଗାଁକୁ କହ। ଯଦି ଏ ବିଷୟରେ କିଛି ନ ବୁଝାଯାଏ, ଆମେ କଲେକ୍ଟରକୁ, ତହସିଲଦାରକୁ ଆଉ ଥାନାକୁ ଗୋଟେ ଆପ୍ଲିକେସନ ଦେଇକି ଆମେ ଆମର ଅନଶନ ବସିବୁ ଆଉ। ସେପଟେ ସୋର ତହସିଲଦାର ଅଶୋକ ଦାସ ବାଢ଼ିଛନ୍ତି ଅଜବ ଯୁକ୍ତି, ଆରଆଇଙ୍କୁ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଇଛି, ଆସିଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେବେ ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ନିରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ? ସେ ଲ୍ୟାଣ୍ଡଟା ଯେଉଁ କିସମ ମାନେ କ'ଣ ଅଛି ସରକାରୀ? ମୁଁ ମାନେ କ'ଣ ମୁଁ ମୁଖ୍ୟ ଲେଖି ଦେଇଛି ସେ ବର୍ତ୍ତମାନ ସାର୍ କାମ ହଉଛି ନା ସାର୍? ଏଠି ବନ୍ଦ ଅଛି କିଛି କାମ ହଉନି, ତେବେ କ୍ରସର ମାଲିକ ଓ ତହସିଲଦାରଙ୍କ ଏହି ମଧୁଚନ୍ଦ୍ରିକାରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ, ତାହା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱର ସୋରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।